ଜୀବନ କାହା ପାଇଁ କେମିତି, କିଏ ରାଜହଂସରେ ବଞ୍ଚେ ତ ଆଉ କାହା ମୁଣ୍ଡରେ ଛାତଟିଏ ଯେମିତି ସ୍ୱପ୍ନ। ଜଣେ ମଣିଷ ବୟସ ବଢ଼ିବା ସହ ତା ସ୍ୱପ୍ନର ଆକାରକୁ ମଧ୍ୟ ବଡ଼ କରେ। ସମସ୍ତେ ଚାହାନ୍ତି ଭଲ ଜୀବନ, ହେଲେ ସମସ୍ତଙ୍କ ଜୀବନରେ ଦୈବ କ'ଣ ସୁଖ ଲେଖିଥାନ୍ତି। ଏଇ ଯେମିତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ନିମପଡ଼ା ଗାଁର ଆଲୋକ 2014 ମସିହାରେ ହଠାତ୍ ହୃଦଘାତରେ ବାପା ଜଳଧରଙ୍କର ମୃତ୍ୟୁ ହେଲା। ସ୍ୱାମୀଙ୍କ ମୃତ୍ୟୁ କଥା ଭାବି ଭାବି ମାନସିକ ଭାରସାମ୍ୟ ହରାଇଲା ମା। ଏତିକିରେ ଦୁଃଖ ସରିଲାନି ଯେ ଫନି ମହାବାତ୍ୟାରେ ଚାଳଛପର ଘରଟିକୁ ମାଟିରେ ମିଶାଇଦେଲା। ନିଜେ ସିନା ବାରଦୁଆର ହୋଇ ବଞ୍ଚିଯିବେ, ହେଲେ ପାଗେଳି ମାଆଟିକୁ କେଉଁଠିକୁ ନେବେ? ସେଥିପାଇଁ ମାଆକୁ ଆଶ୍ରମରେ ଛାଡ଼ି ନିଜେ ପଡ଼ୋଶୀଙ୍କ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଆଲୋକ। ବିଡ଼ିଓ ସାର ଆଉ ସରପଞ୍ଚ ମହୋଦୟଙ୍କୁ ଯାଇକି ଦେଖା କରିଥିଲି, ଆଉ ତାଙ୍କୁ କହିନି। ମୁଁ କହିଲି ମୋତେ ମୋ ଘରଟା ଭାଙ୍ଗି ଯାଇଛି, ମୋତେ କିଛି ଗୋଟେ ଦିଅନ୍ତୁ, ମୋତେ ସହାୟତା ଦିଅନ୍ତୁ, ମୋ ଦୁଃଖ ଟିକେ ବୁଝନ୍ତୁ। ସେମାନେ ବାରମ୍ବାର ଦେଉନି, ବାରମ୍ବାର ଗଲା ପରେ ପିଢ଼ି ପଡ଼େ ପିଢ଼ି ସରପଞ୍ଚ ଆସୁଛନ୍ତି, ବିଡ଼ିଓ ଆସୁଛନ୍ତି, କିନ୍ତୁ ମୋ କଥା କେହି ବି ଶୁଣିଲେନି, ଆଉ କିଛି ବୁଦ୍ଧିବାଡ଼ ଦିଶୁନି। ଆଜ୍ଞା, ବହୁତ ମୋ ଦିନ କାଟିବାକୁ ପଡ଼ିଛି, ଆଉ ମୋତେ ଆଉ କିଛି ଆଉ ନାହିଁ, ମୋତେ ମାନେ ମାନେ ମରୁ ମରୁ ମାନେ ମୋତେ ମରୁ ମରୁ ବଞ୍ଚିବାକୁ ପଡ଼ୁଛି। ମୋତେ ସେ ବାଧ୍ୟରେ ଆମେ ସବୁ ସଜନ କରିପାରିକି ମୁଁ କହିନି ତୁ ଏଇଠି ରହିବୁ, ଗଣ୍ଡେ ଖାଇବୁ, ଆଉ ଚାଉଳ 5 କିଲୋ ପାଉଥିଲା ମୋ କଥାରେ ରଖିକି ସେ ତାର ଗଣ୍ଡେ ଗଣ୍ଡେ ଖାଏ। ସରକାର ସାହାଯ୍ୟ କରେ, ସେ ଘରେ ଖଣ୍ଡି କରନ୍ତି, ଆଉ ସରକାର ତ କାଇଁ ଚାହୁଁନି ତାକୁ, ଆଉ ସେ କ'ଣ କରିବ? ସରପଞ୍ଚ ତ ଶୁଣିଲାନି, ଆଉ କ'ଣ କରିବ? ଜମି ଖଣ୍ଡିଏ ତ ଅଛି, ହେଲେ ଘର ଖଣ୍ଡିଏ କରିବାକୁ ଅକ୍ଷମ। ଦୁଃଖ ସହି ନପାରି ପଡ଼ୋଶୀ ବାଉଁଶ ଓ କେତୋଟି ପକ୍କା ଖୁଣ୍ଟ ଯୋଗାଇ ଦେଇଛନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ବହୁବାର ପକ୍କା ଘର ଖଣ୍ଡିଏ ପାଇଁ ନେତାଙ୍କଠୁ ଆରମ୍ଭ କରି ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ହେଲେ ଆବାସ ଖଣ୍ଡିଏ ତାଙ୍କ ପାଇଁ ସାତ ସପନ। ଆଲୋକ ପ୍ଲସ୍ ଟୁ ପାସ୍ କରିବା ପରେ ଆଗକୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ହେଲେ ପାଖରେ ତାଙ୍କର ଅର୍ଥ ନାହିଁ। ଯଦି ସରକାରଙ୍କ ପକ୍ଷରୁ ଆଲୋକଙ୍କୁ କୌଣସି ସହାୟତା ମିଳିପାରନ୍ତା, ସେ ନିଜର ରୋଗାଗ୍ରସ୍ତ ମାଆଙ୍କୁ ଭଲ କରିବା ସହିତ ଘର ଖଣ୍ଡିଏ କରି ଶାନ୍ତିରେ ରହିପାରନ୍ତେ। ଯେ ଏ ପିଲାଟିର ଭବିଷ୍ୟତ କ'ଣ ହେବ ଏବଂ ଭାଗ୍ୟର କ'ଣ ବିଧାତା ଲେଖିଛି ସେଇଟା ତ ଭଗବାନ ଜାଣିଛନ୍ତି, ଆମେ ଜାଣିନୁ। ତଥାପି ଆମେ ସରକାରଙ୍କୁ ନିବେଦନ କରିବୁ କି ପ୍ରଶାସନ ଏ ପିଲାଟିକୁ ନିହାତି ସହଯୋଗ କଲେ ପିଲାଟି ଅନ୍ତତଃ ପକ୍ଷେ ତା ଭବିଷ୍ୟତ ଉଜ୍ଜଳ ହୁଅନ୍ତା ଆମେ ଚିନ୍ତା କରୁଛୁ। ତା ଦୁଃଖ ନ ଦେଖିଲେ କେହି ଜଣେ ଜାଣିପାରିବନି ସେ କେତେ କଷ୍ଟ ରହୁଛି। ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ କହିବା ପାଇଁ ଚାହେଁକି ଯେ ତାକୁ ତୁରନ୍ତ ଥଇଥାନ ପାଇଁ ତାକୁ କିଛି ନହେଲେ ଘର ଖଣ୍ଡେ, ସେ ତ ପଢ଼ୁଛି, ତା'ର ପଢ଼ା ପାଇଁ କିଛି ସାହାଯ୍ୟ ଯଦି ମିଳନ୍ତା ସରକାର ତରଫରୁ, ସେ କିଛି ନହେଲେ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହୋଇପାରିବ। ପ୍ରଶାସନ ଆଲୋକଙ୍କ ଦୁଃଖ ଉପରେ କେବେ ନଜର ଦେବ, ସରକାରୀ ସହାୟତା ମିଳିଲେ ନିଜ ଜୀବନକୁ ଆଗକୁ ନେଇପାରନ୍ତା ଆଲୋକ। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।